गणेशाय नमः। ॐ नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं चैव ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध 43 अध्याय अक्रूर स्तव। श्रीशुक उवाच कहन्ति व्यासंक कुमार शुणसु जने नृपवर। अक्रूर शिरे कर देई कहई कृष्णंकु अनाई। नमई अनादि पुरुष अखिल ज्योति जे प्रकाश। मायार हेतु नारायण निर्मल पुरुष पराण। अभय ब्रह्म निराकार ब्रह्मा तो नाभिरु बाहार। जाहार तहु ए जगत लोके हुअन्ति आत जात। पृथिवी उदर नल पवन आकाश मंडल। महत आदि पंचभूते मन इंद्रिय जीव हिते। जेते जगत भियाण तोर देह नारायण। एमंत तोहर शरीर तो आदि धर्म निराकार। ब्रह्मांड तोर देह थांती तोहर रूप न जानती। त्रिगुणे ब्रह्मा जात होई तोहर रूप न जानई। सनक आदि जोगी जने पूजन्ति तोहर चरणे। महापुरुष शून्य रूप जीव परमति निताप। कर्म जोगी जे वेद पथे तोते पूजन्ति यज्ञ मते। अखिल धर्म देई तोते सेवन्ति नाना भाव मते। अष्टांग जोग लय मते शंकर जपु थांति तोते। तो नाथ सर्वदेव मये सर्वे भजन्ति तोर पाए। नाना देवंकु जे भजन्ति जे भिन्न बंधे विचारन्ति। अनेक जोग कर्मे भ्रमी फुटिन हन्ति पथश्रमी। नदी पूरन्ति वृष्टि जले समुद्र हन्ति एक मेले। सर्वदेवता सेहि मते भजन्ति तोर पादगते। तोर प्रकृति तहु जात तामस रजगुण तत्व। इंद्रिय बळे पुणी छन्दी जंतुए माया बळे बंदी। तोते पाइबे अबा काहि तोहर आदि अंत नाही। नमई प्रभु ज्ञान आखि सकल गुणकर साखी। देव मनुष्य पशु आदि तु माया बळे अछु छन्दी। अनल तोर मुख जात चरण अवनि संभूत। आदित्य तोर नयन नासारु प्रकाश पवन। श्रवण तोर दश दिश शिर तोहर स्वर्ग देश। भुज तो दश दिगपाल उदर बड़ बानल। पंच पवन तोर प्राण रोम औषध वृक्ष पुण।
মেঘে তোহর কেশ শির তো স্থিরূপী গিরিবর নিঃশ্বাসু হন্তি দিবা রাত্রি তোর রক্ষণে প্রজাপতি তেজ তোহর দেবরাজ এ বৃষ্টি বংশ তোর বীর্য অব্যয় পূর্ণ নিরঞ্জন তু দেব চৌদ ভুবন বাসব আদি বসু গণে স্থাবর আদি চারি বর্ণে ব্রহ্মাণ্ড তোহর শরীরে তু পুଣି ব্রহ্মাণ্ড ভিতরে মনର আদি অন্তরূপী জগতে অছু নাথ ব্যাপী সংসার লীଳାରେ শরীর ভোনাথ যেতে রূপ তোর যেতে মার্জিত হয়ে চিত তো যশ ভাবন্তি জগত নময়ী মৎস্য রূপধারী প্রলয় উদয় বিহরি হে হয় গ্রীবত শরণ মধুক ইট ভদଳନ কর্মঠ রূপ কଳେ বর নময়ী শঙ্খ চক্রধর গিরি তোଳିଲୁ বাম কর রখিলু গোপ নারী নর শুকর রূপে মহাধরী নময়ী প্রভু দয়িতারি নৃসিংহ মূর্তি উগ্র তোর হিরণ্য নাসী ভক্ত তার বামন রূপে বଳି চাপি নময়ী ত্রিবিক্রম রূপী দুষ্ট ক্ষত্রিয় নিবারণ নময়ী প্রভু ভৃগুরাম জানকী ছଳେ দাশরথী কোপে নাসিলু লঙ্কপতি নময়ী বসুদেব সুত ରୋହିଣୀ ପୁତ୍ର ବଳବନ୍ତ ରୁକ୍ମିଣୀ ଦେବୀର ତୁ ପତି ନମସ୍ତେ ପ୍ରଭୁ ଭୋଜପତି ବୌଦ୍ଧ ରୂପୀ ଶୁଦ୍ଧ କର୍ମା ଅସୁରେ ଦଳନ ତବାନା ମ୍ଲେଚ୍ଛ କ୍ଷତ୍ରିୟ ବଳବନ୍ତ କଳକୀ ରୂପେ ସାମରଥ ତୋହର ମାୟାରେ ଜଗତ ଅଜ୍ଞାନେ ହନ୍ତି ଆତ ଜାତ ପର ଆପଣା ବୋଲି ହୁଡ଼ି ଭ୍ରମନ୍ତି ମାୟା ଚକ୍ରେ ପଡ଼ି ମୋହର ଆତ୍ମା ପୁତ୍ର ଘର ଦାରା ସମ୍ପଦ ବନ୍ଧୁ ମୋର ସ୍ୱପନ ପ୍ରାୟ ଏ ଜଗତ ଆବରିଛନ୍ତି ମାୟା ପଥ ଅନିତ୍ୟ ସଂସାର ସାଗରେ ମୁଁ ଯେ ବୁଡ଼ିଲି ଦୁଃଖ ନିରେ ମାୟାର ଗତି ନ ଜାଣଇ ଭୋନାଥ ରଖ ଭାବଗ୍ରାହୀ ଶୀତଳ ଜଳ ଛାଡ଼ି ମୁହିଁ ମୃଗ ତୃଷ୍ଣାକୁ ଅଛି ଚାହିଁ ତୃଷିତ ହୋଇଲି ଅପାର ତୋତେ ନ ଜାଣି ଚକ୍ରଧର ଅଳପ ବଳ ନାଥ ମୋର ମନରେ ବୁଦ୍ଧି ଅହଙ୍କାର ମନ ପଶିଲା କର୍ମ ବଳେ ହାରିଲା ଇନ୍ଦ୍ରିୟଙ୍କ ବଳେ ମନକୁ ନ ପାରିଲି ଧରି ତୁମତେ ରଖ ନର ହରି ତୋହର ଚରଣ କମଳେ ଶରଣ ରଖ ମୋତେ ବଳେ ଅଭୟ ଚରଣ ତୋହର ଅଜ୍ଞାନୀ ଗଣେ ଅଗୋଚର ସଂସାର ଛେଦଇ ଯାହାର ସେ ତୋତେ କରଇ ବିଚାର ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ ସର୍ବସମ୍ପଦେ ମାୟା ବ୍ୟାପୀ ତୁ ନାଥ ନାରାୟଣ ରୂପୀ ପ୍ରଧାନ ପୁରୁଷ ବିଧାତା ଅନନ୍ତ ରୂପୀ ବଳବନ୍ତା ନମୟୀ ପ୍ରଭୁ ବାସୁଦେବ ଭବସାଗରେ ତୁହି ନାବ
ଇନ୍ଦ୍ରିୟ ମାନଙ୍କ ଈଶ୍ୱର ଭୋନାଥ ଶରଣ ତୋହର। କହି ବିପ୍ର ଜଗନ୍ନାଥ ଅକ୍ରୂର ଜଳେ ଦେଖି ରଥ। ଆନନ୍ଦେ କଲା ଯେତେ ସ୍ତୁତି ସୁଜନେ ଏଣେ ଦିଅ ମତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାं ଦଶମସ୍କନ୍ଧେ ଅକ୍ରୂରସ୍ତବକରଣେ ନାମ ତ୍ରିଚତ୍ୱାରିଂଶ ଅଧ୍ୟାୟ। ଚତୁଶ୍ଚତ୍ୱାରିଂଶ ଅଧ୍ୟାୟ ରଜକ ଓ ମାଳିର ମୁଖ୍ୟ। ଶ୍ରୀଶୁକ ଉବାଚ ଶୁଣ ହୋ ଭୀମନ୍ୟୁ ବଳା ଅକ୍ରୂର ଜଳେ ସ୍ତୁତି କଲା। ପୁଣି ଚରଣ ତଳେ ଶୋଇ କହଇ କୃଷ୍ଣ ତ୍ରାହି ତ୍ରାହି। ଭକତ ବନ୍ଧୁ ଭଗବାନ ଜଳେ ହୋଇଲେ ଅନ୍ତର୍ଧ୍ୟାନ। ଯେ ସନେ ନଟ ବରଗତି ପ୍ରସ୍ତାବ ସାଦୃଶ୍ୟ ଭଜନ୍ତି। ଅକ୍ରୂରେ ଦେଖାଇ ଶରୀର ତକ୍ଷଣେ ହୋଇଲେ ଅନ୍ତର। ଅକ୍ରୂର ଥିଲା ପାଦେ ପଡ଼ି ପୁଣି ଉଠଇ କର ଯୋଡ଼ି। ଦେଖିଲା କେହି ନାହିଁ ଜଳେ ଉଠି ଚାହିଁଲା ପୁଣି କୂଳେ। ବୃକ୍ଷର ମୂଳେ ରଥେ ଥାଇ ଡକାନ୍ତି ପ୍ରଭୁ ଭାବଗ୍ରାହୀ। ଅକ୍ରୂର ଦେଖି ତୋ ସମନ ବେଗେ ସାରିଲା ନିତ୍ୟ କର୍ମ। ଉଠି ମିଳିଲା ରଥ ତଳେ ପଡ଼ିଲା କୃଷ୍ଣ ପାଦ ତଳେ। ହସି କହନ୍ତି ଦାମୋଦର ଜଳେ ତ ବିଳମ୍ବ ତୋହର। ମଥୁରା ଯିବା କେତେବେଳେ କିସ ଦେଖିଲୁ ପଶି ଜଳେ। ଯାହା ଦେଖିଲୁ କହ ମତେ ତେବେ ଯେ ଯିବ ପରତେ। ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ନାଇଁ। ଜଳରେ ଦେଖିଲି ମୁଁ ଯାହା ଭୋନାଥ ନ ଜାଣୁ କି ତାହା। ମୋତେ ପଚାରୁ ମାୟା କରି ଭକତ ସୋଦର ମୁରାରି। ତୋହର ତହୁଁ ଆନ ନାହିଁ ଜଳେ ଦେଖିଲି ତୋତେ ମୁହିଁ। କୃଷ୍ଣ କହନ୍ତି ଶୁଣି ତାହା ଅକ୍ରୂର ବେଗେ ରଥ ବାହା। ଅକ୍ରୂର କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ। ଗୋବିନ୍ଦ ପାଦେ ମନ ଦେଇ ରଥ ବାହୋଇ ତୋଷ ହୋଇ। ଆଦିତ୍ୟ ତେଜ ବସାନେ ମିଳିଲେ ମଥୁରା ଭୁବନେ। ପଥେ ଯେ ଥିଲେ ନର ନାରୀ ରଥେ ଦେଖିଲେ ରାମ ହରି। ଦେଖି ଅପୂର୍ବ ମୁଖ ଦୁଇ ନୟନ ପାଦ ନ ଚଳଇ। ପାଶେ ପ୍ରବେଶ ଭଗବାନ ଦେଖି ସାନନ୍ଦ ମନେ ମନ। କହନ୍ତି ପ୍ରଭୁ ଗୋପୀନାଥ ଅକ୍ରୂର ଦଣ୍ଡେ ରଖ ରଥ। ପଛେ ଅଛନ୍ତି ଗୋପବାଳ ଏଠାରେ ହନ୍ତୁ ଏକ ମେଳ। ଗୋରସ ଅଛି ସତେ ଭାର ରାଜାର ଉଚିତ ଭଣ୍ଡାର। ସକଳେ ଏକ ରୁଣ୍ଡ ହୋଇ ମିଳିବୁ ରାଜା ଆଗେ ଯାଇ। ତେବେ ହୋଇବ ତୋର ଯଶ ଶାଢ଼ୀ ପାଇବୁ ଗ୍ରାମ ଦେଶ। ଏମନ୍ତେ କହୁଁ କହୁଁ ପଥେ ଗୋପାଳେ ମିଳିଲେ ତୋରିତେ। ଦେଖି ସାନନ୍ଦ ଭାବଗ୍ରାହୀ କହନ୍ତି ଅକ୍ରୂରକୁ ଚାହିଁ। ରଥୁ ଓହ୍ଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର। କୋମଳ ଗଭୀର ବଚନ ଆଶ୍ୱାସୀ
କ୍ରୂରର ମନ। ଭୋତାତ ରଥ ଘେନି ଯାଅ, କଂସର ଛାମୁରେ ଜଣାଅ। ବୋଲଇଲେ ବେନି ଭାଇ, ଅଇଲି ତୋଟାରେ ବସାଇ। ସକଳେ ହୋଇ ଏକ ମେଳ, ପଛେ ଅଛଇ ଗୋପବାଳ। ଧନ ଗୋରସ ଆଦି କରି, ସମସ୍ତ ସକଟରେ ଭରି। ସକଳେ ହୋଇ ଏକ ସ୍ଥାନ, କାଲି ଯେ କରିବେ ଦର୍ଶନ। ଏମନ୍ତ କହି ତା ଛାମୁରେ, ଅକ୍ରୂର ଯାଅ ତୋର ଘରେ। ଆମ୍ଭେ ଦେଖିବୁ ମଧୁପୁର, କେମନ୍ତେ ଦିଶଇ ସୁନ୍ଦର। ଅକ୍ରୂର କୃଷ୍ଣ ମୁଖ ଚାହିଁ, କହଇ ଶିରେ କର ଦେଇ। ଏ କଥା ନୁହଁ ଉଚିତ, ତୁ କି ନ ଜାଣୁ ଗୋପୀନାଥ। ତୁମ୍ଭ ଦୁହିଁଙ୍କୁ ଛାଡ଼ି କରି, ଜୀବନ ପାରିବି କି ଧରି। ଭକତ ବତ୍ସଳ ମୁରାରି, ମୋତେ ନ ଛାଡ଼ କୋପ କରି। ଭୋନାଥ ଆସ ମୋର ଘର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସକଳେ ରୋହିଣୀ କୁମର, ଯେତେ ବାଳକ ଛନ୍ତି ତୋର। ନନ୍ଦ ଯଶୋଦା ଆଦି କରି, ସଙ୍ଗେ ଅଛନ୍ତି ଗୋପନାରୀ। ସମସ୍ତ ଘେନି ମୋର ଘର, ବିଜୟ କର ଦାମୋଦର। ଅଙ୍ଗିରାଦି ଦୈବତ, ଯାହା ଇଛନ୍ତି ଅବିରତ। ବଳି ଯେ ଧରି ତୋର ପାଦ, ପାଇଲା ଅଶେଷ ସମ୍ପଦ। ଯଶ ରହିଲା ତିନି ଲୋକେ, ଭକତି କଲା ସେହି ଏକେ। ଗଙ୍ଗା ତ ଚରଣ ବାହାର, ପବିତ୍ର କଲା ତିନି ପୁର। ଶଙ୍କର ଶିରରେ ଧଇଲେ, ସଗର ପୁତ୍ରେ ସ୍ୱର୍ଗେ ଗଲେ। ତୁ ଦେବ ଦେବ ଜଗନ୍ନାଥ, ଜଗତ ଜନଙ୍କର ତାତ। ଶୁଣି କହନ୍ତି ଚକ୍ରଧର, ଅକ୍ରୂର କନ୍ଧେ ଦେଇ କର। ଶୁଣ ଅକ୍ରୂର ମୋ ବଚନ, ମନେ ତୁ ନ ବିଚାର ଆନ। ଯିବଇ ତୋହର ମନ୍ଦିର, ସଙ୍ଗେ ମୁଁ ଘେନି ହଳଧର। ଆଗେ ମୁଁ ଯିବି ତୋର ପୁର, ଏ ସତ୍ୟ ବଚନ ମୋହର। କୃଷ୍ଣ ମୁଖରୁ ସତ୍ୟ ଶୁଣି, ଅକ୍ରୂର ଗଲା ରଥ ଘେନି। କଂସର ଆଗେ ଜଣାଇଲା, କୃଷ୍ଣକୁ ଆଣିଲି ବୋଇଲା। ନନ୍ଦ ଯଶୋଦା ରାମ ସଙ୍ଗେ, ଗୋରସ ଗୋପାଳଙ୍କ ଆଗେ। ରୁଣ୍ଡ ହୋଇଲେ ଗୋଡ଼ ଦ୍ୱାରେ, ଆଜକ ରହିଲେ ତୋଟାରେ। କାଲି କରିବେ ଟି ଦର୍ଶନ, ଶୁଣି ସାନନ୍ଦ କଂସ ମନ। ସନ୍ତୋଷ ମନେ ଭୋଜ ବୀର, ଅନେକ ଦେଲା ଉପହାର। ରତ୍ନ ବସନ ଅଳଙ୍କାର, ମେଲାଣି ପାଇଲା ଅକ୍ରୂର। କଂସକୁ କରି ତୋଷ ମନ, ମିଳିଲା ଆପଣା ଭୁବନ। କୃଷ୍ଣ ଯେ ଥିଲେ ଉପବନେ, ମିଳିଲେ ଗୋପାଳେ ବନେ। ନନ୍ଦ ଯଶୋଦା ଆଦି ଯେତେ, ଗୋରସ ସକଟ ସହିତେ। ତୋଟାରେ ହୋଇ ଏକ ରୁଣ୍ଡ, ଆବୋରି ମଥୁରାର ଦାଣ୍ଡ। ଯେ ଯାହା ମତେ ସାଜି ଘର, ବିବିଧ ନାନା ଉପହାର। କରନ୍ତି ରନ୍ଧନ ଭୋଜନ,
ହରସ ଗୋପାଳଙ୍କ ମନ ଭୋଜନ ସାରିବେନି ଭାଇ ଗୋପାଳ ପୁଅଙ୍କୁ ଅନାଇ କହନ୍ତି ହୋଇ ହସ ହସ ଆମ୍ଭେ ମଥୁରା ଯିବାସ ବେଳ ହୋଇଲା ଅବସାନ ବୁଲି ହୋ ଆସିବା ବହନ ଦେଖିବା ରାଜାର କଟକ କେମନ୍ତ ଦିଶ ଛଟକ ଭିଆଇ ଯାତ୍ରା ଧନୁ ଘର କେମନ୍ତେ କରିଛି ବିଚାର ଅକ୍ରୂର ହସ୍ତେ ଦେଇ ରଥ ଆମ୍ଭଙ୍କୁ ଅଣାଇଲା ଏଥ ଏବେ କି କରିବ ଆମ୍ଭନ୍ତ ହୋଇଲୁ ତାହାର ଆୟତ ଆସ ହୋ ଯିବା ମଧୁପୁରୀ ଆଗ ହୋଇଲେ ହଳଧାରୀ ଗୋପ କୁମର କୃଷ୍ଣ ଆଗେ ମିଳିଲେ ଗଡ଼ ଦ୍ୱାର ଲାଗେ ଦେଖିଲେ ସ୍ଫଟିକ ନିର୍ମିତ ଉଚ୍ଚେ ପୁରୁଷ 5 ହାତ ବେନିକ ବାଟ ହେମମୟେ ଲୁହାର କିଳିଣି ଯୋଡ଼ିଏ ତୋରଣା ବେନି ବୃକ୍ଷ ବାନ୍ଧି ବିବିଧ ଫଳ ଦ୍ୱାରେ ଛନ୍ଦି ତମ୍ଭାର ପାଚେରୀ ଗହଳ ଖଣା ଗଭୀର ଶୁଦ୍ଧ ଜଳ ଭିତରେ ନାନା ବୃକ୍ଷମାନ ଦେଖି ସାନନ୍ଦ କୃଷ୍ଣ ମନ ଅଟାଳି ପାଚେରୀ ମନ୍ଦିର ସୁନା କଳସ ତା ଉପର ଭିତରେ ସୁବର୍ଣ୍ଣର ବେଦୀ ଦେଖି ଆନନ୍ଦ ଚିତ୍ତ ଖେଦି ବିବିଧ ଶୟନ ଭୋଜନ ବିଶ୍ରାମ ସ୍ଥାନ ନାନା ବନ ଯେ ଯାହା ମତେ ଅଳଙ୍କାର ବେଦୀ ଯେ ଦିଶନ୍ତି ସୁନ୍ଦର ଉପରେ ଶୋହେ ରତ୍ନମାଳା ସ୍ଫଟିକ ହୀରାର ମେଖଳା ବିଦ୍ରୁମ ସହିତ ମୁକୁତା ଲମ୍ବନ୍ତୀ ମାଳ ମାଳ ଗୁନ୍ଥା ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ ଜଳା କବାଟି ପରିମଳ ପଢ଼ନ୍ତି ସର୍ବ ସୁଖ ସାରି ଗାବନ୍ତି କୋକିଳ ଝିଙ୍କାରି ଗଜ ତୋରଙ୍ଗ ଶାଳ ପାଶେ ବରାହ ମୃଗ ଝାଙ୍କେ ଝାଙ୍କେ ବନ କୁକୁଟ ରାଜହଂସୀ ଦେଖି ଶ୍ରୀକୃଷ୍ଣ ପରଶଂସୀ ତହୁଁ ପଶିଲେ ପୁରେ ଯାଇ ପୋଏ ଚାହାନ୍ତି ତୋଷ ହୋଇ ଦେଖିଲେ ରାଜା ମାର୍ଗେ ହେରି ଚନ୍ଦନ ଛେରା ଯେ ପହଁରି ତଣ୍ଡୁଳ ଭାଷା ଲାଖି ସଙ୍ଗେ ନାରୀ ଯେ ବୁଣନ୍ତି ଆନନ୍ଦେ ସମସ୍ତ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦଧି ଅକ୍ଷତ ବସ୍ତ୍ର ଯୋଗ ଫଳ ପଲ୍ଲବ ଦୀପାବଳି ଶଙ୍ଖ ମଙ୍ଗଳ ନାଦ ଝଳି କଦଳୀ ଫଳ ଅଛି ବୃକ୍ଷେ ଚାହାନ୍ତି କୃଷ୍ଣ ଅତି ଉଚ୍ଚେ ଦ୍ୱାରଙ୍କ ମଧ୍ୟେ ପାଟ ଶାଢ଼ୀ ଉପରେ ଚାନ୍ଦୁଆ ଉହାଡ଼ି ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ ଦେଖି ଆନନ୍ଦ ନର ନାରୀ ପଡ଼ିଲା ରାଜ ପଥେ ହୁରି ନାନା ପ୍ରସଙ୍ଗେ ବାଟେ ବାଟେ କାମିନୀ ଧାମନ୍ତି ଉଚାଟେ ଅଟାଳି ବୃକ୍ଷେ ଆରୋହନ୍ତି ପିଢ଼ାର ଉପରେ ଦେଖନ୍ତି କେ ନାରୀ ଚିତ୍ତ ନାୟତେ ବସ୍ତ୍ର ପିନ୍ଧିଲେ ବିପରୀତେ
ଅଙ୍ଗଭୂଷଣ ଭ୍ରମେ ପିନ୍ଧି ଅଞ୍ଜନ ଏକ ନେତ୍ରେ ରଞ୍ଜି ଏକ କର୍ଣ୍ଣରେ କାପ ଭରି ଚରଣେ ନୂପୁର ଉଭାରି ବଳୟ ଧରି ବାମ ହସ୍ତେ କବରୀ ଫିଟି ଅଛି ମାଥେ କେ ଖାଉଥିଲା ଦଧି ଭାତ ଧାଇଁଲା ନ ପଖାଳି ହସ୍ତ ତୈଳ ଏଳା ଧରି କରେ ଯେ ବାଥିଲେ ଜଳତୀରେ ସ୍ନାନ ଉପେକ୍ଷି ବହନ ଧାଇଁଲେ କରି ଦର୍ଶନ ଶୋଇଲା ଲୋକ ଯେ ଉଠାଇ ଆସ ଗୋ ବୋଲି ବେଗେ ଧାଇଁ କାଖକେ ବାଳକ ପକାଇ ଧାମନ୍ତ କୃଷ୍ଣେ ମନ ଦେଇ ଦେଖିଣ ବସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର ମଥୁରା ନାରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ ଲଳିତ ଗତି ଦିବ୍ୟ ବେଶ ରଙ୍ଗ ଧରେ ମନ୍ଦହାସ ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର ଯାହାର ଜନ୍ମ କର୍ମ ପଥେ ବାରତା ଶୁଣିଥିଲେ ଯେତେ ଦେଖିଲେ ନୟନ ପୁରାଇ ଗୋବିନ୍ଦ ସୁଧାର ସପାଇ କୃଷ୍ଣଙ୍କୁ ଭିତରେ ଦେଖିଲେ ଆନନ୍ଦେ ଲୋଚନ ବୁଝିଲେ ହୃଦୟରେ ଭିଡ଼ି ଆଲିଙ୍ଗନ କରି ଛାଡ଼ିଲେ ଖେଦ ମନ ବୃକ୍ଷ ଗୃହ ଉପରେ ଥାଇ ଗୋବିନ୍ଦ ସୁଧାର ସପାଇ ଦିଅନ୍ତି କୁସୁମ ଅଞ୍ଜଳି ଦେଇ କରନ୍ତି ହୁଳହୁଳି ବ୍ରାହ୍ମଣେ ଆସି ରାଜଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର ମଥୁରାପୁର ଲୋକ ମିଳି ଦେଖିଲେ ରାମ ବନମାଳି କହନ୍ତି ଗୋପାଳଙ୍କ ଭାବ ସତେକ ଜନ୍ମେ କେ ପାଇବ ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ ଗାଈ ମଇଁଷି ଘେନି ରଙ୍ଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ କହୁଁ କହୁଁ ଲୋକେ ରଜକ ମିଳିଲା ଛଟକେ ଭାଇ ସୋଦର ବନ୍ଧୁଜନ ଘେନାଇ ରାଜା ମଢ଼ିଆଳ ଆଗେ ବଜାଇ ଶଙ୍ଖ ବେନି ଚାଲଇ ମଢ଼ିଆଳ ଘେନି ଦେଖି ପଚାରିଲେ ମୁରାରି କେ ଯାଏ ବାଦ୍ୟ ନାଦ କରି ଲୋକେ କହିଲେ ରଜକ ଅଟଇ କଂସର ସେବକ ନିତ୍ୟ ଏ ମଢ଼ିଆଳ ନେଇ କାଳିନ୍ଦୀ ହ୍ରଦରେ କାଚଇ ଏନେଇ ଦେବ ଗନ୍ତା ଘରେ ଦେଖାଇ ରାଜାଙ୍କ ଛାମୁରେ ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ ଆଗେ ଗୋବିନ୍ଦ ହଳଧର ପୋଏ ବେଢ଼ିଲେ ଧାତିକାର ରଜକ ମୁଖ ଚାହିଁ ହସି କହନ୍ତି ପ୍ରଭୁ ବ୍ରହ୍ମରାଶି
ଦେଖିବା ରାଜା ମଢ଼ିଆଳ ବସ୍ତ୍ର ତୁଥୁଅ ବେଗେ ତଳ ଆମ୍ଭେ ହବ ସୁଦେବ ସୁଦେ ଗୋପେ ରହିଲୁ ଦିନା କେତେ ଦେଖିବା କେମନ୍ତ ଉଜ୍ଜଳ କଂସ ରାଜାର ମଢ଼ିଆଳ ଯେବେ ନ ଦେଖାଇବୁ ଭାଇ ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ ନୀଳ ଧବଳ ରୂପ ଚାହିଁ ଆମ୍ଭ ଉଚିତେ ବସ୍ତ୍ର ଦିଅ ଆମ୍ଭେଟି ରାଜା ରଭଣଜା ବସ୍ତ୍ର ତୁ ଦେଇ କହ ଯା ଶୁଣି ନୃପତି ହେବ ତୋଷ ସଂସାରେ ଥିବ ତୋର ଯଶ ରଜକ ଛଦ୍ର ମରେ କାଲ ନ ଶୁଣେ ରାମ କୃଷ୍ଣ ବୋଲ ପୁଣି ଚାଲଇ ପହଲାଇ ଆଗ ହୋଇଲେ ଭାବଗ୍ରାହୀ ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା ଦଇବେ ରାଜାର ସେବକ ରଜକ ସହ ଯେ ମୂରୁଖ କହି ସେ ତୁଚ୍ଛ ବଚନ ତୁମ୍ଭେ ଯେ ଅଟ ଜାତିହୀନ ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉଥାଅ ଗାଈ ଗୌଡ଼ ଜାତି ବନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ ବାଇଙ୍କ ପ୍ରାୟ ଗାଈ ଘେନି କରୁ ଯେ ଥାଅ ବେଣୁ ଧ୍ୱନି ଏଡ଼େ ଭରସା ଗର୍ବ ରାଜା ମଢ଼ିଆଳରୁ ଆଅ ନିର୍ଲଜ ଲୋକ ହେଲେ ଭଲା ଯେ ସନେ ଜିଉଁ ମଲା ତୁମ୍ଭର ତପ ପୂର୍ବୁ ନାହିଁ ଗୌଡ଼େ ଅଛ ଜାତ ହୋଇ ଜୀବନେ ଯେବେ ଅଛି ଆସ ପଳାଇ ଯାଅ ନିଜ ଦେଶ ତୁମ୍ଭଙ୍କୁ ଆଣି ଅଛି ଧରି ହାଣିବ ଦେଇ ବିଷାବଳି ରାଜାର ଲୋକ ଏହା ଶୁଣି ସବୁଙ୍କୁ ପକାଇବ ହାଣି ତୁମ୍ଭେ ନ ମାଗ ମଢ଼ିଆଳ ତୁମ୍ଭର ପୁରୀ ଲାଟି କାଳ କଂସ ଯେ ଅଛି ଟିଅଣାଇ ଆଜ ମାରିବ ବେନି ଭାଇ ଜୀବନେ ମାରିବ ତୁମ୍ଭଙ୍କୁ ବନ୍ଦୀ କରିବ ଯେ ନନ୍ଦକୁ ହୋଇବ ତୁମ୍ଭେ ବିଷାବଳି ଶୁଣି ହସିଲେ ବନମାଳୀ ଚାପଡ଼େ ମାରି ବାମ କର ଛେଦିଲେ ରଜକର ଶିର ତାହାଙ୍କ ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା ହସି କହନ୍ତି ଭଗବାନ ବସ୍ତ୍ରକୁ ଘେନ ହୋ ବହନ ରାମ ଘେନିଲେ ବସ୍ତ୍ର ପୋଡ଼ା ଥିଲା ତହିଁରେ ଯେତେ ଯୋଡ଼ା ବାଛି ଘେନିଲେ ପିତ ନୀଳ ସୁନ୍ଦର ରାଜା ମଢ଼ିଆଳ ଗୋପାଳ ପୋଏ ଯେ ଝାମତେ ବସ୍ତ୍ର ପିନ୍ଧିଲେ ତୋଷ ଚିତେ ଯେତେ ମଢ଼ିଆଳ ବୁରି ପକାଇ ଗଲେ କୁଢ଼ କରି ସ୍କନ୍ଧେ ପକାଇ ମଢ଼ିଆଳ ଚାହାନ୍ତି ବସୁଦେବ ବାଳ ଥିଲା କଂସର ବେଶକାରୀ ଆଗେ ମିଳିଲା ବେଗ କରି କଇସିରେ କର ଦେଇ ରାଜାର ଗନ୍ତାୟତ ମୁହିଁ
ବସ୍ତ୍ର ମୁଁ ପିନ୍ଧାଇବି ରଙ୍ଗେ, କାଛେଟି ନାନା ପରି ରଙ୍ଗେ। ଶୁଣି ସାନନ୍ଦ ଗୋପୀନାଥ, ବସନ ଦେଲେ ତାର ହସ୍ତ। ସ୍ୱଭାବେ ବାଳକ ଶରୀର, ମତ ନାଗହୁଁ ବଳିୟାର। ତକ୍ଷଣେ ପିନ୍ଧାଇଲେ ବାଛି, ରାମକୃଷ୍ଣଙ୍କ ବଳ ଆଞ୍ଚି। ବିବିଧ ନାନା ଅଳଙ୍କାର, ସ୍ୱଭାବେ ଦିଶନ୍ତି ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ, ଉତ୍ସବେ ଯେହ୍ନେ ପୂର୍ବ କାଳ। ବାଳକ ଯେହ୍ନେ ସଜ କରି, ତେମନ୍ତ ଆନନ୍ଦ ଉଭାରି। ରାମ ଗୋବିନ୍ଦ ସେହି ମତେ, ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାୟତ ଚାହିଁ, କହନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତୋ ଅନେକ, ଅନେକ ପୁତ୍ର ନାତି ଦେଖ। ବଳ ତୋହର ଦେହେ ହେଉ, ମୋର ପାଦେ ଚିତ ଥାଉ। ଅନ୍ତେ ପଶିବୁ ମୋର ଦେହେ, କହି ଚଳିଲେ ଦେବରାଏ। ଚଳନ୍ତି ମଥୁରା ଯେ ପୁରୀ, ଗୋପାଳ ପୋଏ ରାମ ହରି। ସୁଦାମା ନାମେ ମାଳାକାର, କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ, ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ, ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ଗଭୀର ବଚନ, ସୁଦାମା ଶୁଣି ତୋ ସମନ। ବାହାର ହୋଇଲା ବହନ, ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ ଘାଲି ଶୋଇ, କହଇ ନିସ୍ତରିଲି ମୁହିଁ। ପତ୍ନୀ ଆଣିଲା ଜଳ ଝରି, ପାଦ ଧୋଇଲା କରେ ଧରି। ପାଦ ଉଦକ ଘେନି କରେ, ସିଞ୍ଚିଲା ନେଇ ଘର ଦ୍ୱାରେ। ପତି ପତ୍ନୀ ଯେ ଜଳ ଖାଇ, ମନ ଉଲ୍ଲାସେ ଭାବ ବହି। ଆନନ୍ଦ ସାଗର ବୁଡ଼ିଲେ, ଗୋବିନ୍ଦ ଚରଣେ ପଡ଼ିଲେ। ଅର୍ଘ୍ୟ ଆଚମନ ଯେତେକ, ଗନ୍ଧ ଚନ୍ଦନ ଧୂପ ଦୀପ। ରୋହିଣୀ ସୁତ କୃଷ୍ଣ ସଙ୍ଗେ, ପୂଜିଲା ବେନି ଭାଇ ରଙ୍ଗେ। ପୂଜାର ଅନ୍ତେ ପାଦେ ପଡ଼ି, କହଇ ଶିରେ କର ଯୋଡ଼ି। ବୋଲଇ ଧନ୍ୟ ମୋର ଜନ୍ମ, ପବିତ୍ର ହୋଇଲା ଜୀବନ। ପବିତ୍ର ହୋଇଲା ମକୁଳ, ଦେଖିଲି ପ୍ରଭୁ ଆଦିମୂଳ। ପିତୃଦେବତା ମୋର ଯେତେ, ତୋଷ ହୋଇବେ ଆଜ ମତେ। ଦେଖିଲି ପୁରୁଷ ପୁରାଣ, ଅନାଦି ପରମ କାରଣ। ଅବନି ଭାରାର ଉଶ୍ୱାସେ, ଦେହ ବହିଲେ ନରଂସେ। ଅସୁର ନାଶନେ ରୂପ, ସାଧୁକୁ ଦେଲେ ଆତ୍ମା ସୁଖ। ସକଳ ଜନ୍ତୁଙ୍କ ଜୀବନ, ପାଳନ ହେତୁ ନିରଞ୍ଜନ। ଭୁନାଥ ଆଜ୍ଞା ମତେ କର, କିମ୍ପା ଅଇଲ ମୋର ଘର। ଭାବ କରନ୍ତି ପ୍ରାଣୀ ଯେତେ, ତାହାଙ୍କୁ ଭୋଜ ଏକ ଚିତ୍ତେ। ତୋର ଆଜ୍ଞା ଶିରେ ଘେନି, ତରନ୍ତି ଭବ ଜଳୁ ପ୍ରାଣୀ। ଏମନ୍ତ ବୋଲି ତ ସମନେ,
ପଶିଲା ପଣା ଭୁବନେ ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁଅଛି ଶୋଭା। କୃଷ୍ଣ ନିକଟେ ଦେଲା ନେଇ ରାମ ଗୋବିନ୍ଦ ବେନି ଭାଇ ତହୁଁ ଘେନିଲେ ମାଳ ଦୁଇ ସୁଗନ୍ଧ ସୁନ୍ଦର ଦିଶଇ। ସୁଦାମା ଦେଖଇ ଆନନ୍ଦେ ଲମ୍ବାଇ ରାମ କୃଷ୍ଣ କନ୍ଧେ ଶିରେ ବାନ୍ଧିଲେ ବେନି ଗଭା ଦିଶନ୍ତି ରାମ କୃଷ୍ଣ ଶୋଭା। ତ୍ରିମୁଣ୍ଡି ଗଭା ମୁଣ୍ଡେ ଦେଇ କହଇ କୃଷ୍ଣ ତ୍ରାହି ତ୍ରାହି ସୁଦାମା ମୁଖ ଚାହିଁ ହରି କହନ୍ତି ରାମ କର ଧରି। ବର ତୁ ମାଗ ତୋ ସମନେ ଭକତି କରୁ ଯେତେ ମନେ ମାଳିକ ହୋଇ ଯୋଡ଼ି କର ଶୁଣିମା ପ୍ରଭୁ ଦାମୋଦର। ସର୍ବସମ୍ପଦ ଅଟୁ ହରି ଦିଅତ ଭକତି ବିଚାରି। ମୋର ସମ୍ପଦେ କାର୍ଯ୍ୟ ନାହିଁ ଶୁଣିମା ପ୍ରଭୁ ଭାବଗ୍ରାହୀ। ପ୍ରାଣୀଙ୍କୁ ହେଉ ମୋର ଦୟା ଭୋନାଥ ଦିଅ ମୋତେ ହା। ଶୁଣି ସାନନ୍ଦ ମହାବାହୁ କହିଲେ ହି ବର ହେଉ। ମାଳିର ମନ ତୋଷ କରି ଧନ ଆୟୁଷ ଯଶ ସିରି ଦେଇ ଚଳିଲେ ଦାମୋଦର ଗୋପକୁମର ହଳଧର। କହଇ ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପଥ ଏବେ ହୋଇବ ମହି ସ୍ଥିର ଅସୁର କରିବେ ସଂହାର। ଭକତ ଜନେ ଶୁଣ ଏହା ଖଣ୍ଡିବେ ଘୋର ଜଡ଼ ମାୟା। ଏଣେ ହରିଙ୍କୁ ଧ୍ୟାନ କର ତୁମ୍ଭ ଚରଣେ ମୁକିଙ୍କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାಂ ଦଶମସ୍କନ୍ଧେ ରାମକୃଷ୍ଣ ମଥୁରା ଗମନେ ରଜକ ଗନ୍ତାୟତ ଓ ମାଳିମକ୍ଷଣେ ନାମ ଚତୁଶ୍ଚତ୍ୱାରିଂଶ ଅଧ୍ୟାୟ। ପଞ୍ଚଚତ୍ୱାରିଂଶ ଅଧ୍ୟାୟ କୁବୁଜା ଉଦ୍ଧାର ଓ ରଙ୍ଗସଭା। ଶ୍ରୀ ଶୁକ ଉବାଚ କହନ୍ତି ଶୁକ ବ୍ରହ୍ମ ଋଷି ଶୁଣ ରାଜନ କୁରୁବଂଶୀ। ସେଠାରୁ ଗଲେ ବନମାଳି ଦେଖନ୍ତି ନଗ୍ର ଲୋକେ ମିଳି। ଚାଲନ୍ତି ପ୍ରଭୁ ଦେବରାଜ ନିକଟେ ଦେଖିଲେ କୁବୁଜା। ସୁଗନ୍ଧ ପେଡ଼ି ଘେନି କାଖେ ପଥେ ଚଳଇ ତିନି ବାଙ୍କେ। କଟାକ୍ଷେ ଚାହଁଇ ମଧୁର ମୁଖତା ଦିଶଇ ସୁନ୍ଦର। ଗନ୍ଧ ଚନ୍ଦନ ନିତ୍ୟ ନେଇ କଂସର ଛାମରେ ଭେଟଇ। ତାର ଚନ୍ଦନ ଦେଖି କଂସ ଅନେକ ପାଇ ମନେ ତୋଷ। ଏମନ୍ତେ କୃଷ୍ଣଙ୍କୁ ଦେଖିଲା ସଭଏ ପଥ ଉପେଖିଲା। ଦଣ୍ଡେ ରହିଲା ଆଡ଼ ହୋଇ ଦେଖନ୍ତି ରାମ କୃଷ୍ଣ ଦୁଇ। କୃଷ୍ଣ ମିଳିଲେ ତାର ପାଶେ କହନ୍ତି କିସ ତୋର କାଖେ। ଚନ୍ଦନ ପ୍ରାୟ ତ ବାସଇ କାହାକୁ ଦେଉ ଏହା ନେଇ। କହ ତୋହର ନାମ କିସ ଦିଶୁଛି ଏମନ୍ତ ଭବିଷ୍ୟ। କାହାର ପତ୍ନୀ ତୁ ବୋଲାଉ ପିଠିରେ ତିନି କୁଜ ବହୁ। କି କର୍ମେ ହୋଇଲୁ ଏମନ୍ତ ଭୟ ନ କରି କହ ସତ୍ୟ। ଆମ୍ଭେ ଗୋଟୁ ସହୋଦର ରୋହିଣୀ ସୁତ ଦାମୋଦର। ଦେଖ ଆମ୍ଭର ଦେହ ଶୂନ୍ୟ ଥକାଏ ଦେବୁ କି ଚନ୍ଦନ। ଆମ୍ଭେ ହୋଇବୁ ତୋ ସମନ ପାଇବୁ ପର ଲୋକେ ଧର୍ମ। ରାଜା ହୋଇବ ମନେ ତୋଷ ଜଗତେ ଥିବ ତୋର ଯଶ। କୁବୁଜା କୃଷ୍ଣ ବୋଲି ଶୁଣି କହେ ଅମିୟ ରସବାଣୀ। ତୁ ଅଟୁ ଜଗତ ସଦର ଦାସୀ ମୋ ହୋଇ ବିତୋହର। କଂସର ଅଟଇ ନିଯୋଗୀ କରଇ ଦେହେ ଗନ୍ଧ ଲାଗି। ସ୍ୱାମୀ ତନୟ ମୋର ନାହିଁ ଜନ୍ମ କୁବୁଜା ଅଟଇ। ଏ ରୂପ ଦେଖି ମୋ ଶୋଭା
କେହି ନହିଲେ ମୋତେ ବିଭା ଜାତି ମୋହର ହାଟୁଆରୀ ବଞ୍ଚଇ କଂସ ସେବା କରି ମୋର ଚନ୍ଦନେ ହୋଇ ତୋଷ ଦେଇଛି ମୋତେ ତିନି ଦେଶ ଅନେକ ଧନ ରତ୍ନ ମୋର ଜୀବନ ହୋଇଲା ସାର ନିଶ୍ଚଳ ହୋଇଲା ମୋ ଦେହି ପୂର୍ବେ ଅର୍ଜିଲି ଯାହା ମୁହିଁ ତୋ ରୂପ ଦେଖି ମୋର ମନ ନିର୍ମଳ ହୋଇଲା ନୟନ ରାଜାର ଗନ୍ଧ ଏ ଅଟଇ ତୁମ୍ଭ ଦୁହିଁଙ୍କୁ ସେ ଯୋଗାଇ ତାହାଙ୍କୁ ନାହିଁ ମୋର ଡର ତୁମ୍ଭେ ମୋହର ବଳିଆର ଏମନ୍ତ କହି ଗନ୍ଧ ଭେଇ ଲିପିଲା କୃଷ୍ଣ ଅଙ୍ଗେ ନେଇ ନାଭିରୁ ଶିର ଯାଏ ବଳି ଆନନ୍ଦେ ଦେଇ ହୁଳହୁଳି କପଳେ ଦେଲା ଠିଆ ଚିତା ହୃଦୟରେ ଲମ୍ବାଇ ମୁକୁତା ରାମଙ୍କୁ ଦେଲା ସେହି ମତ ଦେଖି ହସନ୍ତି ଗୋପୀନାଥ ଦୟା ସାଗର ଦାମୋଦର ଧଇଲେ କୁବୁଜାର କର ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ ଅଳପ କରି ଦେଲେ ଟେକି ପୋଏ ହସିଲେ ତାହା ଦେଖି ଲାଗନ୍ତେ ଚକ୍ର ଧର କର ତକ୍ଷଣେ ହୋଇଲା ସୁନ୍ଦର ତାତିନି କୂଳ କେଣେ ଗଲା ରୂପ ନଙ୍ଗକୁ ମୋହିଲା ହୋଇଲା ଅପୂର୍ବ କାମିନୀ ଦେଖି ଢଳିବେ ସୁରମୁନି ଜଗତେ ନାହିଁ ପଟାନ୍ତର ଦିଶଇ ଅତ୍ୟନ୍ତ ସୁନ୍ଦର ଦେଖି ଚକିତ ଦେବତାଏ ତୋର ହୁଆନେ ନ ଯୋଗାଏ କୁବୁଜା ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ ଏତ ଅନାଦି ବିଶ୍ୱକର୍ମା ନାହିଁ ନା ଜଗତେ ଉପମା ଏହାରେ ହୋଇଲି ସୁନ୍ଦର ଏ ଯେ ତୋହର ନିଜ ବର ପୂର୍ବେ ଅନେକ ଅଛି ଭାଗ୍ୟ ଦୈବ କରି ଅଛି ଯୋଗ ଏମନ୍ତ କୁବୁଜା ବିଚାରି କୃଷ୍ଣର ଧଇଲା ଉତ୍ତରି ଲାଜହୀନ କଲା ରାମଙ୍କୁ ବୋଇଲା ସମପୁରକୁ ମୋର ମନ୍ଦିରେ ଆଜ ରହି କାଲି ଭେଟିବ କଂସେ ଯାଇ ତୁ ମୋତେ କଲୁ ଏଡ଼େ ରୂପ ଭୋନାଥ ନ କରିବ କୋପ ଏ ଦେହ ନୁହେଁ ଭୋଗ ଅନେକ କରିଥିଲି ଭାଗ୍ୟ ତୁ ଆଜ ଗଲେ ମୋତେ ଛାଡ଼ି ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି ଜୀବନ ରଖ ମୋର ଆଜ ଶୁଣି ପାଇଲେ କୃଷ୍ଣ ଲାଜ ଗୋପ କୁମର ପୁଅ ନାହିଁ ବୋଇଲେ କୁବୁଜା ଗୁହାଇ ଆମ୍ଭେ ଗୋଥିଲୁ ଗୋପପୁରୀ ରାଜା ଅଣାଇ ଅଛି ଧରି କାଲି ଭେଟିବୁ ନୃପବର ଛାମୁରେ ଦେଇ ଘୃତସର ଏବେ ଅଛନ୍ତି ସଙ୍ଗେ ଯେତେ ଦଣ୍ଡେ ହେନ ଛାଡ଼ନ୍ତି ମୋତେ ମୋର ଜ୍ୟେଷ୍ଠ ହଳଧର ଦେଖଗ ଧରିଛନ୍ତି କର ମେଲାଣି ଦେଇ କଂସରାଏ ସଙ୍ଗେ ନଥିବେ ବାପ ମାଏ ନଥିବେ ଭାଇ ହଳଧର ନିଶ୍ଚୟ ଯିବି ତୋର ଘର ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜାର ମନ କୁବୁଜା ବେନି କର ଯୋଡ଼ି ପୁଣି କହଇ ପାଦେ ପଡ଼ି ମୁଁ ଯାଇ ମଣ୍ଡୁ ଅଛି ଘର ବହୁତ ବିଳମ୍ବନ କର ମୁଁ ତୋତେ ନ ପାରିଲେ ଦେଖି ଉପାଡ଼ି ପକାଇବି ଆଖି ମୋ ମନ ଅଛି ତୋର ତହିଁ ଉଛୁର ନ କର ଗୋସାଇଁ ଉତ୍ତରି ଛାଡ଼ିଲା କୁବୁଜା କୃଷ୍ଣ କହିଲେ ଘରେ ଯା ଯା ଗୋବିନ୍ଦ ପଦେ ମନ ଥୋଇ କୁବୁଜା ଗଲା ତୋଷ ହୋଇ ଥିଲା ଯେ ବିପ୍ର ଜଗନ୍ନାଥ ଗୋଡ଼ାଇ ଅଛି କୃଷ୍ଣ ସାଥ ଗୋବିନ୍ଦ ଜାନ୍ତେ ଆଗ ସରି ପଡ଼ିଲା ଧନୁ ଘରେ ହୁରି ବାଟେ ଯେ ଥିଲେ ବଣିଜାରେ ପସରା ଘେନିଲେ ଯେ ଝାରେ ରାମ ଗୋବିନ୍ଦ ରୂପ ଦେଖି ନିର୍ମଳ କଲେ ଚର୍ମ ଆଖି ଯେ ଝାରେ ଘେନି ଉପହାର ପୁଷ୍ପ ତାମ୍ବୁଳ ଗନ୍ଧସାର ଗୋପାଳ କୁମରଙ୍କ ମେଳେ ପୂଜିଲେ ବସୁଦେବ ବାଳେ କାମିନୀ ଚାହିଁ କୃଷ୍ଣ ମୁଖ କନ୍ଦର୍ପ ବାଣେ ମନ ଦୁଃଖ ମଥୁରାପୁର ନଗରେ ଚାହିଁ ପୁଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ ରାଜାର ଧନୁ ଘର କାହିଁ ଆମ୍ଭଙ୍କୁ ଦେଖାଇବ ନେଇ ରାଜା ହିଁ ଅଛ ଅଣାଇ ଆମ୍ଭେ ଦେଖିବୁ ଧନୁ ଯାଇ ଲୋକେ ହୋଇଲେ ଆଗୁସାର ପଛେ ଗୋବିନ୍ଦ ହଳଧର ଗୋପ କୁମରେ ଗଲେ ଆଗେ
ମିଳିଲେ ଧନୁ ଘର ଲାଗେ। ଦେଖିଲେ ରାଜା ଧନୁ ଘର ଉତ୍ସବ ମଣ୍ଡଣୀ ବେଭାର। ଧ୍ୱଜ ପତାକା କେରା କେରା ତୋରଣ ମୁକ୍ତା ମାଳା ଝରା। ଚାନ୍ଦୁଆ ଟାଣି ଖମ୍ବେ ଫୁଲ ଚିତ୍ର ବିଚିତ୍ର ହରିତାଳ। ଶପଥ ସ୍ତମ୍ଭେ ଧନୁ ଡେରି ବାଜଇ ମଙ୍ଗଳ ମହୁରୀ। ସୁବର୍ଣ୍ଣ ଘଣ୍ଟି ବେନି ହୁଳେ ଲମ୍ବଇ ମୁକ୍ତା ମାଳେ ମାଳେ। ବିବିଧ ଚାମର ମଣ୍ଡଣୀ ଇନ୍ଦ୍ରର ଧନୁ ପ୍ରାୟ ମଣି। ବାଜଇ ବୀର ତୁରନାଦ କେ କହୁଁ ଧନୁର ସମ୍ପଦ। ଅନେକ ଦେଶୁ ରାଜାମାନେ ମିଳିଲେ କଂସର ଭୁବନେ। ଧନୁ ଦେଖନ୍ତି ନର ନାରୀ ଯେଝାର ଅଳଙ୍କାର ଭରି। ଆନନ୍ଦେ ହୋଇ ଯୁଥ ଯୁଥ ଚାଲନ୍ତି ଧନୁ ଘର ପଥ। ନାରୀ ଦିଅନ୍ତି ହୁଳହୁଳି ମିଳିଲେ ରାମ ବନମାଳି। ପ୍ରହରୀ ଧନୁ ଘରେ ରହି ଭିତରେ ନ ଦିଅନ୍ତି ଯାଇ। କୃଷ୍ଣ କହନ୍ତି ଛାଡ଼ ଦ୍ୱାର ଆମ୍ଭେ ଦେଖିବୁ ଧନୁ ଘର। ଶୁଣି ପ୍ରହରୀ ପରଜଳି ରାମକୃଷ୍ଣଙ୍କୁ ଦିଅନ୍ତି ଗାଳି। ତୁମ୍ଭେ ଯେ ସ୍ୱଭାବେ ଗୋପାଳ ରାଜ୍ୟ କି କରୁଅଛ ଗୋଳ। ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ ଦ୍ୱାର ଛାଡ଼ିବୁ କାହିଁ ପାଇଁ। ରାଜାର ଆଗେ ଜଣାଇଲେ ତେବେ ପଶିବ ତୁମ୍ଭେ ଭଲେ। ଶୁଣି କହିଲେ ଦାମୋଦର ଆମ୍ଭର ପାଇଁ ଧନୁ ଘର। ରାଜା ଓ କ୍ରୂର ପଠିଆଇ ଆମ୍ଭଙ୍କୁ ଅଛ ଅଣାଇ। ଆମ୍ଭର ପାଇଁ କି ଉତ୍ସବ ହସି କହନ୍ତି ପଦ୍ମନାଭ। ପ୍ରହରୀ ନ ଛାଡ଼ନ୍ତି ଦ୍ୱାର ଆଗ ହୋଇଲେ ହଳଧର। ଦେଖି ବେଢ଼ିଲେ ଆସି ଲୋକେ କୋପେ ତାହାଙ୍କ ବେନି ପାଖେ। ଭୁଜ ଉପାଡ଼ି ପକାଇଲେ ଦେଖି ଥୋକାଏ ପଳାଇଲେ। ଦେଖିଣ ରାମ ଦାମୋଦର ଗୋପକୁମର ବଳିୟାର। ଗୋବିନ୍ଦ ପଶି ଅତି ଖରେ ଧନୁ ଧଇଲେ ବାମ କରେ। ଇନ୍ଦ୍ରର ଧନୁ ପ୍ରାୟ ଶୋଭା ରାମ ବୋଇଲେ ଗୁଣ ଦେବା। ଧନୁରେ ଅଛି କେତେ ବଳ ଗୁଣ ଯେ ଦେଲେ ନନ୍ଦବାଳ। ଗୋବିନ୍ଦ ପାଦେ ଧନୁ ମାଡ଼ି ହୋଳେ ବସାଇ ଧନୁ ଭିଡ଼ି। ତୋଳିଲେ ବାମ ଭୁଜେ ହରି ଗୁଣ ଟଙ୍କାରି ନାଦ କରି। ତକ୍ଷଣେ କର୍ଣ୍ଣ ଯାଏ ଟାଣି ବଳେ ଆଞ୍ଚିଲେ ଚକ୍ର ପାଣି। ଶବଦ କଲା ପରଚଣ୍ଡ ଧନୁ ହୋଇଲା ବେନି ଖଣ୍ଡ। ଶୁଭିଲା ବ୍ରହ୍ମ ଲୋକ ଯାଏ ଶୁଣି ପାଇଲା କଂସ ଭଏ। ପ୍ରହରୀ ଗଲେ ଯେ ପଳାଇ ଓଇଲେ ଧନୁ ଭଗ୍ନ ଚାହିଁ। ମାରନ୍ତି ନାନା ଅସ୍ତ୍ର ଘେନି ଚହଳେ କମ୍ପ ଇମେଦିନି। ଦେଖି ଧାଇଁଲେ ହଳଧର ଭାଜିଲା ଧନୁ ଧରି କର। ବୁଲାଇ ପିଟିଲେ କୋପରେ ପ୍ରହରୀ ଗଲେ ଯମପୁରେ। ରାଜାର ଯେତେ ବଳ ଥିଲେ ରାମର ହସ୍ତେ ପ୍ରାଣ ଦେଲେ। ଦେଖିଣ ଅନନ୍ତ ମୂରତି ଭୟ କମ୍ପିଲେ ସୁରପତି। କମ୍ପିଲେ ଦଶ ଦିଗପାଳେ ଚହଳ ଆକାଶ ମଣ୍ଡଳେ। ନିମିଷ ମାତ୍ରେ ଧନୁ ଭାଜି କଂସର ବଳ ଦର୍ପ ଗଞ୍ଜି। ଗୋବିନ୍ଦ ହୋଇଲେ ବାହାର ଗୋପକୁମର ହଳଧର। ଦେଖିଲେ ରବି ଅସ୍ତ ଗଲା ହସି କହନ୍ତି ନନ୍ଦବଳା। ବା ଚାଲ ହୋ ଯିବା ନିଜ ସ୍ଥାନ କାଲି ଯେ ରାଜାର ଦର୍ଶନ। ଏମନ୍ତ କହି ବାହୁଡ଼ିଲେ ମଥୁରା ତୋଟାରେ ମିଳିଲେ। କହନ୍ତି ଶୁକ ମୁନିବର ରାଜନ ଶୁଣ ରସଭର। ଅକ୍ରୂର ମୁଖ ଦେଖି କପେ ଯାହା କହିଲେ ନାରୀ ଗୋପେ। ବୋଇଲେ ମଥୁରା ଭୁବନ ଭାଗ୍ୟ ଯେ କଲେ ନାରୀ ଗଣ। ଦେଖିଣ ରାମ କୃଷ୍ଣ ମୁଖ ଖଣ୍ଡିବେ କୋଟି ଜନ୍ମ ଦୁଃଖ। ସେ କଥା ହୋଇଲା ସ୍ୱରୂପ ବିଜୟ କଲେ ପଦ୍ମମୁଖ। ଗୋପାଳେ ଦେଖି ମଧୁପୁର କହନ୍ତି ଯଶୋଦାଗର। ଆମ୍ଭେ ତ କୃଷ୍ଣ ସଙ୍ଗେ ଥାଇ ମଥୁରା ଦେଖି ଲୁଗୋଆଇ। ନିର୍ମଳ ହୋଇଲା ନୟନ ତୋର ଜୀବନ ବଡ଼ ଧନ୍ୟ। ଯଶୋଦା ଘେନି ବେନି ସୁତେ କୋଳେ ବସାଇ ତୋଷ ଚିତେ। ଚୁମ୍ବନ ଦେଇ ନନ୍ଦରାଇ ପାଶେ ବସାଇ ବେନି ପୋଏ। ସ୍ନାନ କରାଇ ହରସ ଭୁଞ୍ଜାନ୍ତି ରାମ ହୃଷିକେଶ। ଛେନା ଗୁଟିକା ଦୁଗ୍ଧସର ଗୋରସ ଅନେକ ପ୍ରକାର। ଗୋପ ପୁଅକୁ ଘେନି ସଙ୍ଗେ ଭୁଞ୍ଜିଲେ ରାମ କୃଷ୍ଣ ରଙ୍ଗେ। ଭୋଜନ ସାରି ଭଗବାନ ଶୀତଳ ଜଳେ ଆଚମନ। ମୁଖ ସୁବାସ ବାସ ଗୁଆ କର୍ପୂର ତାମ୍ବୁଳ ବିଡ଼ିଆ। ଗନ୍ଧ ଚନ୍ଦନ ଅଙ୍ଗେ ବଳି
ବସିଲେ ରାମ ବନମାଳୀ ରାମକୃଷ୍ଣଙ୍କୁ ପୋଏ କରେ ବିଞ୍ଚିଲେ ଅତି ଆନନ୍ଦରେ ପୁଷ୍ପ ବରଷି ସ୍ତୁତି କରି ଶୋଇଲେ ରାମ ନରହରି କହଇ ଦାସ ଜଗନ୍ନାଥ ଶୁଣ ରାଜନ ପରୀକ୍ଷିତ କହନ୍ତି ବ୍ୟାସ ମୁନି ଶିଷ୍ୟ କୃଷ୍ଣ ଚରିତ ସୁଧାରସ ଶୁଣ ପରୀକ୍ଷ ନୃପବର କଂସ ରାଜାର ଏ ବିଚାର ଧନୁର ଭଗ୍ନ ନାଦ ଶୁଣି କୃଷ୍ଣର କଥା ମନେ ଗୁଣି ରଜକ ପେଶୀ ଜମପୁର ମୋହର ବସ୍ତ୍ର କଲେ ଜୁର କୁବୁଜା ଗନ୍ଧ ଗଲେ ନେଇ ସୁଗନ୍ଧ କଲେ ତାର ଦେହି ଏବେ ଭାଙ୍ଗିଲେ ଧନୁ ମୋର ବାଳକେଳେ ବଳିଆର ନନ୍ଦର ଘରେ ବାଳକାଳେ ଯେତେ ଅସୁର ମୋର ମଲେ ସବୁ ମାଇଲେ ବେନି ଭାଇ ବନେ ଚରାଉ ଥାନ୍ତି ଗାଈ ଏବେ ମୁଁ କରିବି କେମନ୍ତ ଅଛନ୍ତି ମାଲ ଯେ ମାହୁନ୍ତ ଗଜ ମୁଁ ଅଛି କୁବଳୟା ନ ଜାଣିବି ଧାତାର ମାୟା କେମନ୍ତେ ରଖିବି ଜୀବନ ଏମନ୍ତ ଭାଳି ଛନ ଛନ ନିଦ୍ରା ନ ମାଡ଼ ଏଇ ନୟନେ ଭଜଇ ଅତି ଭୟ ମନେ ପୁଣି ତ କ୍ଷଣେ ନିଦ୍ରା ଯାଇ କ୍ଷଣକେ ପୁଣି ଚିଆଇ ଦେଖିଲା ସ୍ୱପ୍ନେ ନାନା ବନ ନା ସହି ହେତୁ ସର୍ବଚିହ୍ନ ସୁବର୍ଣ୍ଣ କାନ୍ଥେ ନିଜ ଛାଇ ଦେଖିଲା ତାର ମୁଣ୍ଡ ନାହିଁ ଦର୍ପଣେ ଆଦିତ୍ୟର ଜ୍ୟୋତି ରାତ୍ରେ ଦେଖଇ ଭୋଜପତି ଦୀପେ ଦିଶଇ ଦୁଇ ଦୁଇ ଚନ୍ଦ୍ର ହିଁ ଯେମନ୍ତ ଦିଶଇ ଛାୟାରେ ଦେହ କ୍ଷତମୟ ନିଶ୍ୱାସ ବାଜେ ଶଙ୍ଖ ପ୍ରାୟ ସୁବର୍ଣ୍ଣ ପ୍ରତିମା ଏ ବୃକ୍ଷେ କଂସକୁ ଦିଶନ୍ତି ପ୍ରତୀକ୍ଷେ ବୃକ୍ଷଙ୍କ ଡାଳେ ପଶୁ ଗଣେ ବରାହ ଶୃଗାଳ ହରିଣେ ମୃତ ପିଣ୍ଡକୁ କରି କୋଳ ସାନନ୍ଦେ ଗୀତ ନାଦେ ଭୋଳ ଗନ୍ଧର୍ବ କନ୍ଧେ ଚଢ଼ି ଯାନ୍ତେ ବିଶ୍ୱଭକ୍ଷଇ ଲୋହ ପାତ୍ରେ ତୈଳେ ଶୀତ ଦିଗମ୍ବର ହୃଦରେ ରଙ୍ଗ ପୁଷ୍ପମାଳ ଦକ୍ଷିଣ ଦିଗେ ଯାଏ ଧାଇଁ ଚୂଳ ବନ୍ଧନ ଶିରେ ନାହିଁ ଏମନ୍ତେ ଦେଖ ଈଶପନ କ୍ଷଣ କ୍ଷଣକେ ଅଚେତନ ଏମନ୍ତ ପାହିଲା ରଜନୀ କଂସ ଭାଳଇ ଭୟ ଘେନି ସ୍ୱପନେ ଦେଖି ନକଷଣ ନିଶ୍ଚୟ ହୋଇଲା ମରଣ କଂସ ଜାଣଇ ଯୋଗ ବଳେ ଗୋବିନ୍ଦ ମାରିବେ ଯେ ବଳେ ଅନେକ ବେଳେ ମୋତେ ମାରି ମୋକ୍ଷ ନ କଲେ ନରହରି ସେତେବେଳେ ନହିଲି ମୁଁ ମୋକ୍ଷ ଏବେ ମୁଁ ହୋଇଲି ପ୍ରତ୍ୟକ୍ଷ ଉଦୟ ହୋଇଲା ଦିନକର କଂସ ଯେ ହୋଇଲା ବାହାର ରଙ୍ଗମଞ୍ଚରେ ବିଜେ କଲା ରାଜାମାନଙ୍କୁ ଅଣାଇଲା ଆସି ଯେ ଥିଲେ ରାଜା ଗଣେ କଂସ ଡାକିଣ ଜଣେ ଜଣେ ଶ୍ୱଶୁର ଜରା ସନ୍ଧ ମୂଳେ ସୁର ନାରକା ଶିଶୁ ପାଳେ ବଜ୍ର କବଚ ବାଣାସୁର ପୁଣ୍ଡ୍ରକ ଶାଲ ଦଣ୍ଡବୀର ଯୋଜନ ବାହୁ ବଜ୍ରନାଭ ଏ ଆଦି ଯେତେ କଦାନବ କ୍ଷତ୍ରିୟ ସମ ଯଦୁବଂଶ କଂସର ଯେତେ କବିଶ୍ୱାସ ନୃପ କଳିଙ୍ଗ ବଜ୍ରସେନ ବିଦେହ ଦେଶର ରାଜନ କଂସର ପ୍ରିୟ ଗଣେ ଆସି ମିଳିଲେ ସୋମ ସୂର୍ଯ୍ୟବଂଶୀ ଦଇବେ ଭୋଜ ଦଣ୍ଡଧାରୀ ଅନେକ ମଞ୍ଚା ଅଛି କରି ମଣ୍ଡିଲେ ନାନା ଉପହାର ନିର୍ମଳ ଦର୍ପଣ ଚାମର ବିବିଧ ମତେ ବସ୍ତ୍ର ଦେଇ ଉପରେ ଚାନ୍ଦୁ ଆଟଣାଇ ଲମ୍ବଇ ମୁକୁ ତାର ଝରା ନାନା କୁସୁମେ କେରା କେରା କାଞ୍ଚନମୟ ସିଂହାସନ ଦେଖିଲେ ତୋଷ ହୁଏ ମନ ସୁଗନ୍ଧ ଧୂପ ଦୀପ ପାତ୍ର ଉପରେ ଶହେ ଧ୍ୱଜ ଛତ୍ର ମଞ୍ଚରେ ବସିଛନ୍ତି ଯାଇ କଂସ ରାଜାର ଆଜ୍ଞା ପାଇ ତାହାଙ୍କୁ ପୂଜି ଜଣେ ଜଣେ ଚନ୍ଦନ କୁସୁମ ବସନେ ବିବିଧ ମତେ ଭୋଗ ଦେଇ କହନ୍ତି ରାଜାଙ୍କୁ ଅନାଇ ତୁମ୍ଭେ ସକଳ ବନ୍ଧୁମାନେ କହଇ ଶୁଣ ସାବଧାନେ ବସୁଦେବର ପୁତ୍ର ଦୁଇ ବଢ଼ିଲେ ଗୋପପୁରେ ଯାଇ ଭିଣୋଇ ଏତେ କଲା ଛନ୍ଦ ମୋତେ ଯେ ନ ଜଣାଇ ନନ୍ଦ ଅନେକ ବଳ ମୋର ଥିଲେ ରାମ ଗୋବିନ୍ଦ ସଂହାରିଲେ ବଳରେ ଧନୁ ମୋ ଭାଙ୍ଗିଲେ ପ୍ରହରୀ ମାନଙ୍କୁ ମାଇଲେ ରଜକ ମାରି ବସ୍ତ୍ରଜୁର ଗନ୍ଧ ଛଡ଼ାଇ ନେଲେ ମୋର ଗୋପାଳ ମେଳେ ଏଭିଆଇ ମୋତେ ମାରିଲେ ବେନି ଭାଇ ଏବେ ମୁଁ ଅଣାଇଛି ଧରି ତାତ ଜନନୀ ଆଦି କରି
ହସ୍ତିର ହସ୍ତେ ମରାଇବି ଏମନ୍ତେ ଶତ୍ରୁ ସଂହାରିବି। ଯେବେ ଏଠାରୁ ଉବୁରିବେ ମାଲଙ୍କ ହସ୍ତେ ପ୍ରାଣ ଦେବେ। ମଞ୍ଚାରେ ବସି ପିତାମାତା ଦେଖିବେ ପୁତ୍ରଙ୍କର ହତ୍ୟା। ତୁମ୍ଭେ ସକଳ ଦେଖୁଥିବ ମୋହର ଶତ୍ରୁ ସଂହାରିବ। ଏମନ୍ତ କହି ଭୋଜ ସାଇଁ ରାଜାଙ୍କୁ ମଞ୍ଚାରେ ବସାଇ ବଜାଇବିର ତୁର ବାଦ୍ୟ। ତେ କହୁ କଂସର ସମ୍ପଦ ଚାଣୁର ମୁଷ୍ଟି କର ମେଳେ। ସଲତ ସଲ ଚାରି ମାଲେ ଏହାଙ୍କ ତୁଲେ ସତେ ମାଲ। ଅଣାଇ କହେ ଭୋଜପାଳ ତୁମ୍ଭର ବଳ ମୋ ଭରସା। ଆଜ ମୋ ପୁରାଇବି ଆଶା। ନନ୍ଦ ଯଶୋଦାଙ୍କୁ ଅଣାଇ ଗୋରସ ଭାଣ୍ଡରେ ଥୁଆଇ ମଞ୍ଚା ଉପରେ ବସାଇଲା। ସମର ଦେଖି ବବୋଇଲା ବସୁଦେବର ପୁତ୍ର ଦୁଇ। ଘରେ ଲୁଚାଇ ଥିଲ ନେଇ ବସୁଦେବର ମିତ୍ରପଣୁ। ତୁମ୍ଭର ଦୋଷ ନାହିଁ ତେଣୁ ବନ୍ଧୁର ହିତ କଲ ଯେବେ। ତାଙ୍କ ମରଣ ଦେଖ ଏବେ। ନନ୍ଦଙ୍କୁ ମଞ୍ଚାରେ ବସାଇ କହଇ ପାତ୍ର ମନ୍ତ୍ରୀ ରାଇ। ତୁମ୍ଭେ ଯେ ଥାଅ ମୋର ପାଖେ ମଞ୍ଚରେ ବସି ଦେଖ ସୁଖେ। ଆପଣେ ମଞ୍ଚାରେ ବସିଲା ଦୂତଙ୍କୁ ଯାଅ ରେ ବୋଇଲା। ବେଗରେ ଯାଅ ମଧୁବନ ରାମକୃଷ୍ଣଙ୍କୁ ଧରି ଆଣ। କଂସର ଆଜ୍ଞା ଘେନି ଶିରେ ଦୂତେ ଚଳିଲେ ଧାତିକାରେ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇଛି ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାं ବୈୟାସିକ୍ୟାಂ ଦଶମସ୍କନ୍ଧେ କୁବୁଜା କୁବୁଜ ସୁନ୍ଦର କରଣେ ଓରଙ୍ଗ ଶୋଭା ବର୍ଣ୍ଣନେ ନାମ ପଞ୍ଚଚତ୍ୱାରିଂଶ ଅଧ୍ୟାୟ।